କିଛି ଲାଗେ ପକ୍ଷୀ ପଶୁମାନଙ୍କୁ ଖାଦ୍ୟ ଦେବା ପାଇଁ, ଆଉ ସେମାନେ ତାଙ୍କ ପାଖି ଦିଶୁନି, ଆଉ ସେ ବହୁତ ଖୁସି ଲାଗେ ମୋତେ ଦେବା ପାଇଁ, ତାଙ୍କର ଆଶୀର୍ବାଦ ରହିବ। ଆଉ ସେମାନେ ତ ଜାଣିପାରୁନାହାନ୍ତି ଯେ ଇଏ କରିବ ମାନେ। ଆପଣ କେତେ ସମୟ ଯାଇକି ସେଠି ଖାଇବାକୁ ଦିଅନ୍ତି? ଆଉ ପ୍ରତିଦିନ ନେଇକି ଖାଦ୍ୟ ଦିଏ, କୁକୁରକୁ ହେଲା, ଖାରା ହେଲା, ମାଙ୍କଡ଼ା ହେଲା, ଛୁଣ୍ଡା ହେଲା, ଏମିତି ସବୁ ଖାଇବାକୁ ଦେବା। କେବେ କେତେ ଦିନ ଠାରୁ ଏମିତି ଆରମ୍ଭ କଲେଣି? କେତେ ବର୍ଷ ହେଇଥିଲା? କୋଭିଡ଼ ସମୟରେ ଭଲ ଲାଗେ ଦେବା ପାଇଁ, ଭିଡ଼ିଓ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଦେବା ପାଇଁ। କୋଭିଡ଼ ସମୟରେ ଯେତେବେଳେ ଲୋକ ମାନେ ବାହାରି ନଥିଲେ କଦାପି, ସେ ଖାଦ୍ୟ ପାଇଁ ଗାଈ ଅସୁବିଧା ଥିଲା, ସେ ସମୟରେ ପକ୍ଷୀ ପଶୁମାନେ ଖାଇପାରୁନଥିଲେ, ଦେବା ପାଇଁ ଭଲ ଲାଗେ। ପ୍ରଶାସନ ଯଦି କିଛି କେତେ ପକ୍ଷୀ ପ୍ରତିଦିନ ଖାଆନ୍ତି ଆପଣଙ୍କ ଇଏରୁ? ସେଠି 500 ଖଣ୍ଡେ ପକ୍ଷୀ ବସନ୍ତି, ରୁହନ୍ତି, ସେଠି ଖାଆନ୍ତି। ଠିକ୍ ଅଛି, ପ୍ରଶାସନ ଯଦି କିଛି ସାହାଯ୍ୟ କରନ୍ତା, ଗୋଟେ ବ୍ୟାରିକେଡ୍ ହେଇପାରନ୍ତା, ଯଦି ସେଠି ବହୁତ ଭଲ ହୁଅନ୍ତା। କୁକୁର ବିରାଡ଼ି ମାନେ ତାଙ୍କୁ ମାରିଦେଉଛନ୍ତି, ଗାଡ଼ି ମାଡ଼ ହେଇଯାଉଛି, ବ୍ୟାରିକେଡ୍ ସେଇଟା ଟିକେ ହେଲେ ବହୁତ ଭଲ ହୁଅନ୍ତା।